ଆଉ ନାହାନ୍ତି ଅମରେନ୍ଦ୍ର ମହାନ୍ତି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକଙ୍କ ଦେହାନ୍ତ ଆଜି ଭୋର 5ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଯୋଗୁଁ ଆମ ଗହଣରୁ ଆଉ ଏକ ଚିହ୍ନା ମୁହଁ ଛଡ଼ାଇ ନେଇଛି କୋଭିଡ ମହାମାରୀ। ତେବେ ଆରପାରିରେ ଅମରେନ୍ଦ୍ର ମହାନ୍ତି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକଙ୍କ ଦେହାନ୍ତ ହୋଇଛି ଆଜି ଭୋର ପ୍ରାୟ 5ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କୋଭିଡ ପୁଣି ଜଣେ ଚିହ୍ନା ମୁହଁକୁ ଆମ ଗହଣରୁ ଛଡ଼ାଇ ନେଇଛି। ସେ ହେଉଛନ୍ତି ବହୁ ପ୍ରସିଦ୍ଧ ତଥା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅମରେନ୍ଦ୍ର ମହାନ୍ତି। ଅନ୍ତର୍ଯ୍ୟାମୀ ପଣ୍ଡା ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯେ ଖବର ଆପଣ ଶୁଣିଥିବେ ଯେ ଆଉ ଅମରେନ୍ଦ୍ର ମହାନ୍ତି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସେ ଆମ ଗଣରେ ନାହାନ୍ତି, କ'ଣ ରହିବ ପ୍ରଥମ ରିଆକ୍ସନ? ବୁଲୁ ଭାଇଙ୍କ ସହିତ ଅମରେନ୍ଦ୍ର ମହାନ୍ତି ନହେଲେ ବୁଲୁ ଭାଇ ସମସ୍ତଙ୍କର ପ୍ରିୟ ଡାକ ବୁଲୁ ଭାଇ, ତାଙ୍କ ସହିତ ଅନେକ ଦିନରୁ ମୁଁ ପରିଚିତ ଥିଲି। କାରଣ ମୁଁ ଯେତେବେଳେ ରବିକି ନାୟକଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲି ସେତେବେଳେ ତାଙ୍କୁ ମୁଁ ଜାଣିଥିଲି। ତାପରେ ମୋର ବନ୍ଧୁ ବିଭୁ ଦାସ ସିଙ୍ଗର ତାଙ୍କ ମାଧ୍ୟମରେ ମଧ୍ୟ ବୁଲୁ ଭାଇଙ୍କୁ ଆହୁରି ଅଧିକ ଜାଣିଲି, ଅଧିକ ନିକଟତର ହେଲି। ଏତେ କ୍ରିଏଟିଭ ଥିଲେ ସେ ଆଜି ପର୍ଯ୍ୟନ୍ତ ସବୁ କଥା ତାଙ୍କର ନୂଆ ନୂଆ ଲାଗେ, ସବୁ ଗୀତ ନୂଆ ନୂଆ ଲାଗେ। ଆମେ ଯେତେବେଳେ ବୁଲୁ ଭାଇଙ୍କୁ ଦେଖୁ, ତାଙ୍କ ହାତରେ ଇନ୍ଷ୍ଟ୍ରୁମେଣ୍ଟ ଥାଉ ବା ନଥାଉ, ସବୁବେଳେ ଇଚ୍ଛା ହୁଏ ତାଙ୍କ ପାଖରୁ ଟିକେ କଥା ଶୁଣିବାକୁ। କାହିଁକି ଏତେ ଜିଦି କରୁଛି କରି ନାଇଁ ବୁଲୁ ଭାଇ, ଦୁଇ ଧାଡ଼ି କହିଲେ ମୁଁ ପଳେଇବି, ଦୁଇ ଧାଡ଼ି କହିଲେ ଆମେ ଏଠୁ ଚାଲିବି, ସେ ସାଙ୍ଗେ ସାଙ୍ଗେ ଶୁଣାନ୍ତି। ମୋ ଘରକୁ ସେ ଆର କରୋନା ଟାଇମ୍ରେ ଆସିଥିଲେ, ଏ କରୋନା ଟାଇମ୍ରେ ଯାଉନାହାନ୍ତି, ମୁଁ ତାଙ୍କୁ ଦେଖିପାରିବିନି। କୋଭିଡ ରେ ଗଲେ ବହୁତ ତାଙ୍କୁ ଜିଦି କରିଛି, ମୁଁ ବହୁତ ଜିଦି କରୁଛି। ଆମେ ଦୁଇ ଜଣ ଯାକ ମୋର ବନ୍ଧୁ ବିଭୁ ଦାସ, ମୁଁ ଦୁଇ ଜଣ ଯାକ ଜିଦି କରୁଛୁ, ଚାଲନ୍ତୁ ଆମେ ଭିଡ଼ିକି ନେଇଯିବା, ଆପଣଙ୍କୁ ଇଞ୍ଜେକ୍ସନ ଟିକେ ଦେଇଦେବା, ଟୀକା ଦେଇଦେବା। କହିଲେ ମୋର କିଛି ହେବନି, ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଉପରେ ତାଙ୍କର ଏତେ ଭରସା ଥିଲା, ଜଗନ୍ନାଥ ନେଇଗଲେ କାହିଁକି, ଭରସା ତୁଟେଇ କାହିଁ ନେଇଗଲେ। ଆଜି ସକାଳ 5ଟା ବେଳେ ତାଙ୍କର ଖବର ପାଇ, କ'ଣ କରିବା, ଏଇ ତ ଅବସ୍ଥା, ଏଇ ପ୍ୟାଣ୍ଡେମିକ ସିଚୁଏସନ୍ ଭିତରେ ବି ନା ତାଙ୍କ ପାଖକୁ ଯାଇପାରୁଛି, ନା ତାଙ୍କୁ ଦେଖିପାରୁଛି, କ'ଣ କରିପାରିବି, ଭାରି ଘନିଷ୍ଠ ଥିଲି ତାଙ୍କର। ଏତେ ସାନ ଭାଇ କହିକି ମୋତେ ଏତେ ଆଦର କରୁଥିଲେ, ଯେକୌଣସି ସମସ୍ୟା ହେଲେ ସେ ଜାଣନ୍ତି ଏ ସମସ୍ୟାକୁ ଅନ୍ତର୍ଯ୍ୟମୀ ସମାଧାନ କରିଦେବ, ବାବାରେ ଏମିତି ଗୋଟେ ସମସ୍ୟା ଅଛି, ସେ କ'ଣ କହ, ମୁଁ ସାଙ୍ଗେ ସାଙ୍ଗେ ମୋ ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବା କଥା ମୁଁ କରେ। ସେ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ସେଇ ଗୀତ ପୁଚୁକି ଗାଲି କୁହନ୍ତୁ, ତାଙ୍କର ଉଠି ଶୋଇଯା ମାମା ମରିଜ ଡାଇରେକ୍ଟର ରବିକି ନାୟକର ସୁନା ପଣ୍ଡିତର ଗୀତ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ, କି ସୁନ୍ଦର ଗୀତ, କାହିଁକି ଜଗନ୍ନାଥ ଏମିତି କଲେ। ଅନେକ ଶେଷ ଭଜନ ମଧ୍ୟ ମୁଁ ତାଙ୍କଠୁ ଶୁଣିଛି, ଯେତେବେଳେ ରିଲିଜ ହେଇନାହିଁ ପ୍ରତିମା ପ୍ରଡକ୍ସନର, ତାଙ୍କ ସହିତ ମୁଁ ଲାଷ୍ଟ ଫିଲ୍ମ କାମ କରିଛି ଗାଲୁଆପୁର, ଗାଁଟା ନା ଗାଲୁଆପୁର, ତାଙ୍କ ସହିତ ଲାଷ୍ଟ କାମ କରୁଛି ମୁଁ। ହଉ ପ୍ରଭୁ ଯୋଉଠି ଥାଆନ୍ତୁ ତାଙ୍କୁ ଭଲରେ ରଖନ୍ତୁ, ନେଇଗଲେ ପାଖକୁ ମୁଁ ଆଉ କ'ଣ କରିବା। ମାନେ ବର୍ତ୍ତମାନ ତ ଶୋକାକ ପ୍ରକୃତରେ ଏ ଯୋଉ ଖାଲି ଖାଲି ଲାଗିବା ବା ଅପୂରଣୀୟ ଏଇ ଯୋଉ ଶବ୍ଦ ଗୁଡ଼ିକ ଅଛି ବା ବାକ୍ୟ ଗୁଡ଼ିକ ଅଛି, ଏଗୁଡ଼ିକ ଏଇ ତାଙ୍କରି ପାଖରେ ଲାଗିଗଲା, ତାଙ୍କରି ପାଖରେ ଅନେକ ସମୟ ଥିଲା ତାଙ୍କୁ ଆହୁରି ଅନେକ କାମ କରିବାକୁ। ନିହାତି ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ ପଣ୍ଡା ଆପଣ ବେଶ ଦୁଃଖିତ, ଆମେ ମଧ୍ୟ ସମାନ ଭାବେ ସେତିକି ଦୁଃଖିତ, ସେତିକି ମର୍ମାହତ। ଯେତେବେଳେ ଏଭଳି କିଛି ଖବର ଆସି ପହଞ୍ଚେ ଆମକୁ, ଯେ ଆମେ ଯେହେତୁ ନ୍ୟୁଜ୍ରେ କାମ କରୁଛନ୍ତି, ପ୍ରତିଦିନ ଏଭଳି ମୃତ୍ୟୁର ଖବର ଆମ ପାଖେ ପହଞ୍ଚେ, ଆଉ ଯେତେବେଳେ ଏଭଳି ଜଣେ ବ୍ୟକ୍ତିବିଶେଷଙ୍କ ମୃତ୍ୟୁ ଖବର ଆସି ପହଞ୍ଚୁଛି ଆମେ ମଧ୍ୟ ମର୍ମାହତ। ଶ୍ରୀଯୁକ୍ତ ପଣ୍ଡା, ବ୍ୟକ୍ତିଗତ ଭାବେ ଆପଣ
ଅମରେନ୍ଦ୍ର ମହାନ୍ତିଙ୍କ ସହିତ କେତେ ଦିନ ଧରି କାମ କରିଛନ୍ତି? ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର କିଭଳି ରହିଥିଲା ତାଙ୍କ ସହିତ? ମୁଁ ତ ତାଙ୍କର ସାନ ଭାଇ, ମୁଁ ତାଙ୍କର ସାମ୍ନା ବ୍ୟକ୍ତିଗତ ସମ୍ପର୍କ ତ ଅନେକ ଦିନର, କେତେ ବର୍ଷ, ଆଜିକି ପାଖାପାଖି 30 ବର୍ଷ ସହିତ ତାଙ୍କର ମୋର ସମ୍ପର୍କ, ଆଜି ଗୋଟେ ଦିନ ନୁହେଁ କି 30 ଦିନ ନୁହେଁ। ବ୍ୟକ୍ତିଗତ ଭାବରେ ମୁଁ ଅନେକ କାମ ତାଙ୍କ ସହିତ କରିଛି, ଛୋଟ ଜିଙ୍ଗଲ୍ସ ହେଲେ ବି ସେ କରିଛନ୍ତି। ଆମେ ଯେଉଁ 3 ସାଙ୍ଗ ତାଙ୍କ ପାଖରେ ସବୁବେଳେ କାମ କରୁଥାଉ, ମୋ ବନ୍ଧୁ ବିଭୁ ଦାସ, ମୋର ବନ୍ଧୁ ବାଣୀରଞ୍ଜନ ମହାନ୍ତି ଯିଏ ମନମୋହନ ମହାପାତ୍ରଙ୍କ ସାନ ଭାଇ, ବିଭୁ ଦାସ ଯିଏକି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କର ଫୋକା ଭାଇଙ୍କର ବଡ଼ ପୁଅ କହିଲେ ସମସ୍ତେ ଜାଣନ୍ତି, ମୁଁ ମଧ୍ୟ, ଆମେ 3 ଜଣ 3 ବଡ଼ ବଡ଼ ଖୁଣ୍ଟଙ୍କ ପାଖରେ ଥିଲୁ। ମୁଁ ଡକ୍ଟର ବିଜୟ ମିଶ୍ର ରାଇଟର ତାଙ୍କ ପାଖରେ ଥିଲି, ଆମେ 3 ନିଜକୁ ଭାରି ଗର୍ବ କରୁଥିଲୁ। ଏଇ 3 ଆମେ ଭାରି ଆଦର ଥିଲୁ ବୁଲୁ ଭାଇଙ୍କ ପାଖରେ। 30 ବର୍ଷର ସମ୍ପର୍କ, 30 ବର୍ଷ ସମ୍ପର୍କ ଭିତରେ କେତେ କାମ ଆମେ ନ କରିଛୁ। ପୁଣ୍ଡନନା ହିସାବରେ ଏତେ ପତେ ପ୍ରଶଂସା କରନ୍ତି ବା ମୋର ଆକ୍ଟିଂ, ମୋର ଅଭିନୟ ଦେଖି ସେ ମାନେ ଷ୍ଟେଜ୍ ହଉ କି ସିନେମା ହଉ, ସେ ବ୍ୟକ୍ତିଗତ ଭାବରେ ଯିବେ ନାଇଁ ଅନ୍ତର୍ଯ୍ୟାମୀ କରିଛି ମାନେ ମୁଁ ତାକୁ ଟିକେ ଏଟଲିଷ୍ଟ ଦେଖିବାକୁ ଯିବି। ମୁଁ ଦେଖିଲେ ତାର କୁଣ୍ଡେ ମୁଣ୍ଡେ ହେଇଯିବ, ସେ ଛାତି କୁଣ୍ଡେ ମୁଣ୍ଡେ ହେଇଯାଏ। ମୁଁ କେତେ ଅଭିନୟ କରିଛି, କେତେ ତାଙ୍କୁ ଡାକି ମୋ ଷ୍ଟେଜ୍ ଅଭିନୟ କରିଛି। ଯେତେବେଳେ ସେ ଯାଇଥିଲେ ନାଚା ଚିତ୍ରକର ଦେଖିବାକୁ ହେଲେ କ'ଣ କଲୁ ରେ ତୁ, ତୁ ତୋ ଭିତରେ ଏତେ କଳା ଅଛି, ମୁଁ ତୁ ତତେ ଫାଙ୍କା ମାନେ ଏମିତି ଖାଲି ଦେଖାଲିରେ କିଛି ଜଣାପଡ଼ୁନୁ ରେ ତୁ, କିଏ ନିହାତି ଆମ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, ତାଙ୍କ ସ୍ଥାନ କେହି ଚାହିଁଲେ ବି ପୂରଣ କରିପାରିବେନି। ଯେମିତି ଆପଣ କହୁଥିଲେ ଯେ ପୁଚୁକି ଗାଲି କଥା କୁହନ୍ତୁ, ସୋଇଚା ମାମା କଥା କୁହନ୍ତୁ, ଏ ଗୀତ ସମସ୍ତଙ୍କର ଜନାଦୃତ ହୋଇପାରିଥିଲା, ସମସ୍ତଙ୍କର ପ୍ରିୟ ଭାର୍ଜନ ହୋଇପାରିଥିଲା। ଆଜି ସେ ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି। ତାଙ୍କ ସ୍ଥାନ ସବୁବେଳେ ଖାଲି ରହିବ, ତାଙ୍କ ସ୍ଥାନ କେହି ବି ଚାହିଁଲେ ପୂରଣ କରିପାରିବେ ନାହିଁ। ତେବେ ଆମ ସହିତ ଅମରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କୀୟ ରହିଛନ୍ତି ଜିଷ୍ଣୁଜିତ ମହାନ୍ତି। ଏଭଳି ଏକ ସମୟରେ କେବଳ ଆମେ ଆପଣଙ୍କୁ ସମବେଦନା ହିଁ ଜଣାଇବୁ, ଆପଣଙ୍କୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ ଏଭଳି ଏକ ସମୟକୁ ସାମ୍ନା କରିବା ପାଇଁ। ଯେତେବେଳେ ଆପଣ ଏ ଖବର ଶୁଣିଲେ କ'ଣ ରଖିବେ ରିଆକ୍ସନ ପ୍ରଥମେ? କ'ଣ ଆଜ୍ଞା କହିବି, ତୁମ ନିଜ ଭାଇ, ବଡ଼ ଭାଇ ମୋର ବୁଲୁ ଭାଇ, ଯେତେବେଳେ ଖବର ମୁଁ ଶୁଣିଲି ମାନେ ନିଜକୁ ଅଟକେଇ ପାରିଲି, ଭାଙ୍ଗିଗଲି। କିଛି ଦିନ ଆଗେ ତା ସାଙ୍ଗେ ମୋର କଥା ହେଇଥିଲା, କହିଲି ବୁଲୁ ଭାଇ ଆଉ ତୁ ଏତେ ସୁଟ୍ କରୁଛୁ ଆଉ ଷ୍ଟୁଡ଼ିଓରେ ଏତେ ରେକର୍ଡିଂ କରୁଛୁ, ଟିକେ ସମ୍ଭାଳିକି ରହିଥିବୁ, କର୍ମ ହିଁ ତାର ଜୀବନ ଥିଲା। ସବୁବେଳେ କହିଲେ ମୁଁ କର୍ମ କରି ଚାଲିବି, ଅଟକିବିନି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ସେ ଅଟକି ନଥିଲା, କିଛି ନା କିଛି ଚଲେଇଥିଲା। ଯେଉଁଦିନ କୋଭିଡ୍ ହବା 2 ଦିନ ଆଗରୁ ମୁଁ ତା ସାଙ୍ଗେ କଥା ହେଇଛି, ବୋଲି ବୁଲୁ ଭାଇ ତୁ କେମିତି ଅଛୁ? ଭଲ ଅଛି, ମୋର କ'ଣ ହବ ରେ ବାବା? ମୁଁ କହିଲି ତୁ କେଉଁଠି ଅଛୁ? କହିଲେ ମୁଁ ଷ୍ଟୁଡ଼ିଓରେ ବସିଛି, ମୋର ରେକର୍ଡିଂ ଗୋଟେ ଅଛି। ସେତିକି ଲାଷ୍ଟ କଥା ହେଇଥିଲି, ତାପରେ ଶୁଣିଲି ତାର କରୋନାରେ ସେ ଆକ୍ରାନ୍ତ ହେଇଛି। କରୋନା ଆକ୍ରାନ୍ତ ହେଇସାରିଲା ପରେ ତାକୁ ମେସେଜ କରିଥିଲି, ଯେତେବେଳେ ସେ ଷ୍ଟୁଡ଼ିଓରେ ସେ ତାର ରହିଥିଲା କ୍ୱାରେଣ୍ଟାଇନ୍ରେ, ମେସେଜ କରିଥିଲି ବୁଲୁ ଭାଇ ଗେଟ୍ ୱେଲ୍ ସୁନ୍, ଆଉ ଆମର ଜିତ ଦେବତା ରାଧା ମାଧବ ତାଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ କି ଜଲ୍ଦି ଭଲ ହେଇଯା। ତୁ ମୋତେ କହିଥିଲା ତୁ ବ୍ୟସ୍ତ ହେଉନି ରେ ବାବା, ମୁଁ ବହୁତ ଜଲ୍ଦି ଭଲ ହେଇଯିବି। ତାପରେ ହଠାତ୍ କି ଶୁଣିଲି କି ସେ ଆମ ହସ୍ପିଟାଲରେ ଆଡମିଟ୍ ଅଛି, ଭେଣ୍ଟିଲେଟର ତାକୁ ଲାଗିଯାଇଛି। ତାପରେ ନିଜକୁ ମାନେ ଅଟକେଇ ପାରୁନି, ଅବିକା ଏତେ କଷ୍ଟ ହେଉଛି ଭିତରେ। ଆମ ଭାଇମାନଙ୍କ ଭିତରେ ଆମେ କେବେ କିଛି ନଥିଲୁ, ଯେତେ ବଡ଼ ବାପା ପୁଅ ଭାଇ ଆମେ କେବେ ଆମର ଅଲଗା ହେଇନଥିଲୁ। ପ୍ରଥମ ଆମକୁ ଏକୁଟିଆ କରି ଛାଡ଼ିକି ଚାଲିଗଲା ଆଜି। ନିହାତି ଆମେ ଆପଣଙ୍କ କୋହ ବୁଝିପାରୁଛୁ ଯେ କିଭଳି ଆପଣ ଅନୁଭବ କରୁଥିବେ, ଯେ ଆପଣଙ୍କ ଭାଇ ଯେତେବେଳେ ଆଉ ନାହାନ୍ତି, ଯେମିତି ଆପଣ କହୁଥିଲେ ଯେ ସେ କର୍ମକୁ ଭଲ ପାଆନ୍ତି, କର୍ମ ପାଇଁ ସେ ସବୁବେଳେ ଆଗେଇ ଆସନ୍ତି, ନିଜ କାମକୁ ସବୁବେଳେ ସେ ସଠିକ୍ ରୂପେ ତୁଲାଇଥାନ୍ତି। ଏବଂ ଏଭଳି ଏକ ମହାମାରୀ ସମୟରେ ଯେତେବେଳେ ଅନେକ ସମସ୍ତଙ୍କ ନିଜର ଲୋକଙ୍କୁ ହରାଉଛନ୍ତି, ଏବଂ ଗୋଟିଏ ପରେ ଗୋଟିଏ ଅଭିନେତାଙ୍କ କଥା କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସିନେ ଜଗତର ଅନେକ କଳାକାରଙ୍କ ମଧ୍ୟ ଆମେ ହରାଇଛନ୍ତି, ଏବଂ ଯେତେବେଳେ ଏଭଳି ଏକ ଖବର ଆସୁଛି ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ମଧ୍ୟ ଲାଗିବା ସ୍ୱାଭାବିକ। ଏବଂ ପ୍ରକୃତରେ ଆଉ ନାହାନ୍ତି ଆମ ଗହଣରେ ଅମରେନ୍ଦ୍ର ମହାନ୍ତି, ଯେମିତି ତାଙ୍କ ପରିବାର ଲୋକେ, ତାଙ୍କ ସମ୍ପର୍କୀୟ ମଧ୍ୟ
ପ୍ରତିକ୍ରିୟା ରଖୁଛନ୍ତି ଯେ ସେ କାମକୁ ବେଶ ଭଲ ପାଉଥିଲେ ଆଉ ଆଜି ସେ ଆମ ଗହଣରେ ନାହାନ୍ତି। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି ଆମ ସହିତ। ଆଜ୍ଞା, ଯେତେବେଳେ ଏମିତି ଏକ ଖବର ଆସିଲା ଯେତେବେଳେ ଅମରେନ୍ଦ୍ର ମହାନ୍ତି ଆଜି ଆମ ଗହଣରେ ନାହାନ୍ତି, ଅନେକ ପ୍ରସିଦ୍ଧ ସଙ୍ଗୀତରେ ସେ ନିର୍ଦ୍ଦେଶନା ଦେଇଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ଏ ଖବର ଶୁଣିଲା ପରେ ଆପଣ କେତେ ମର୍ମାହତ? ମୋ ପାଇଁ ନୁହେଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଦୁଃଖଦ ଖବର। ଅମରେନ୍ଦ୍ର ମହାନ୍ତି ଆମେ ବୁଲୁ ଭାଇ ବୋଲି ଡାକୁ, ତାଙ୍କର ନିକ୍ନେମ୍ ବୁଲୁ ଭାଇ, ଆମେ ସମସ୍ତେ ବୁଲୁ ଭାଇ ହିସାବରେ ଆମ ଇଣ୍ଡଷ୍ଟ୍ରିରେ ପରିଚିତ। ମୁଁ ଏତିକି କହିବି, ବୁଲୁ ଭାଇ ମାନେ ଗତ ବର୍ଷ ଏ କରୋନାକୁ ନେଇ ଗୋଟେ କରୋନା ଯୋଦ୍ଧାମାନଙ୍କ ପାଇଁ ଗୋଟେ ଗୀତ ନିଜେ ଗାଇ ନିଜେ କମ୍ପୋଜିସନ୍ କରି ଗୋଟେ ଆୱାରନେସ୍ କ୍ରିଏଟ୍ କରିଥିଲେ, କିନ୍ତୁ ଆଜି ସେ କରୋନାରେ ଏଥରକ ଚାଲିଗଲେ। ଏବଂ ସେଟା ମୁଁ ଜଷ୍ଟ 4-5 ଦିନ ପୂର୍ବରୁ ଡିସ୍କସନ୍ କରିଥିଲି ଯେ ସେ ଯେତେବେଳେ ଭେଣ୍ଟିଲେଟର ଗଲେ ସେତେବେଳକୁ ମୁଁ ଜଣେ ଡକ୍ଟର ବନ୍ଧୁଙ୍କ ସହିତ କଥା ହେଇଥିଲି, ସେ କହୁଥିଲେ ପରିସ୍ଥିତି କ'ଣ। ଏବଂ କରୋନା କେତେ କେତେ ବଡ଼ ଆର୍ଟିଷ୍ଟ କେତେ କଳାକାରମାନଙ୍କୁ ନେଇଯାଉଛି, ଭାରି ଦୁଃଖ ଲାଗୁଛି ଏବଂ ଡର ମଧ୍ୟ ଲାଗୁଛି ଯେ କ'ଣ କେମିତି ସମୟ ଆସିଛି। ଏବଂ ଏତିକି କହିବି, ବୁଲୁ ଭାଇଙ୍କ ସହିତ ବୁଲୁ ଭାଇ ଭାରି ଭଲ ପାଆନ୍ତି ଏବଂ ତାଙ୍କ ଭୁବନେଶ୍ୱର ଏବେ ସିଫ୍ଟ କଲା ପରେ ମୋତେ ଡାକିଥିଲେ ତାଙ୍କ ଷ୍ଟୁଡ଼ିଓକୁ, ମୋତେ ବୁଲେଇ ଦେଖିଥିଲେ ଯେ ଏମିତି ଷ୍ଟୁଡ଼ିଓ। ସେ ସବୁବେଳେ କର୍ମରତ ଲୋକ ଏବଂ ରାଜକୀୟ ଲୋକ, ରାଜକୀୟ ଠାଣିରେ ସେ ରହୁଥିଲେ, ରାଜକୀୟର କଥାବାର୍ତ୍ତା, ଖାଇବା ପିଇବା, ଗୀତ ମଧ୍ୟ, ଏବଂ ବହୁତ ଭଲ ଲୋକ ମାନେ ମିଷ୍ଟ ଭାଷୀ। ଆଉ ଯେଉଁମାନେ ଭେଟିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି। ଏବଂ ସେ ଯେତିକି ସୃଷ୍ଟି କରିଛନ୍ତି, ସୃଷ୍ଟି କରି ଯାଇଛନ୍ତି, ସେ ଯେତେ ଭଜନ ହଉ ଭିକାରୀ ବଳଙ୍କର, ଏବଂ ଆଧୁନିକ ଗୀତ ହଉ ସୋନୁ ନିଗମ ବୟସରେ ହଉ, ଏବଂ ଯାତ୍ରା ବି ବହୁତ ଯାତ୍ରା ବି କରିଛନ୍ତି, ଏବଂ ସେ ଯେଉଁ ସୃଷ୍ଟି କରିଛନ୍ତି ସେ ସୃଷ୍ଟି ଅତୁଳନୀୟ। କାରଣ ସେ ଖୋକା ଭାଇଙ୍କ ସହିତ ଆସିଷ୍ଟ ବି ବହୁତ ଦିନ କରିଛନ୍ତି, ଅକ୍ଷୟ ମହାନ୍ତିଙ୍କ ସହିତ, ଭାରି ଅକ୍ଷୟ ମହାନ୍ତିକୁ ବହୁତ ତାଙ୍କର ଆଇଡିଆଲ ଭାବେ ଭାବନ୍ତି। ସେ ସବୁବେଳେ ଯେତେବେଳେ ଦେଖାନ୍ତି ଖୋକା ଭାଇଙ୍କ ବିଷୟରେ ଡିସ୍କସନ୍ କରନ୍ତି, ମୁଁ ଯେତେବେଳେ କିଛି ବୁଝେ। ଏବଂ ବୁଲୁ ଭାଇ ସହିତ ବହୁତ ଆମେ ବହୁତ ବଡ଼ ଆମ ଇଣ୍ଡଷ୍ଟ୍ରି କ୍ଷତି କଲା ଯେ ସେ ସେସବୁ ମାନେ ଏତେ କମ୍ ଏଜ୍ରେ ସେ ଯିବେ ବୋଲି କାହାର ବିଶ୍ୱାସ ନାହିଁ। ଏବଂ ଏ କରୋନା ଯେଉଁ ଦୂରେଇ ନେଉଛି ସବୁ କଳାକାରମାନଙ୍କୁ ଏବଂ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ସେଇଟା ବହୁତ କଷ୍ଟ ଲାଗୁଛି। ଭଗବାନ ଏମିତି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ନିହାନ୍ତି, ଆମେ ମଧ୍ୟ କାମନା କରିବୁ ଯେ ଭଗବାନ ପ୍ରକୃତରେ ଏଭଳି କଷ୍ଟ କାହାକୁ ନ ଦିଅନ୍ତୁ। ଆଜ୍ଞା, ଅମରେନ୍ଦ୍ର ମହାନ୍ତିଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? କେତେଦିନ ଆପଣ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ସେ ବ୍ୟକ୍ତିଗତ ଭାବେ କେମିତି ଜଣେ ବ୍ୟକ୍ତିତ୍ୱ ଥିଲେ? ଶୁଣ, ବ୍ୟକ୍ତି ହିସାବରେ କହିବି ବହୁତ ଭଲ ଏବଂ ରାଜକୀୟ ଲୋକ, ରାଜକୀୟ ଟାଣ, ତାଙ୍କ ଖାଇବା, ତାଙ୍କ ଚାଲିଚଳନ ଏବଂ ତାଙ୍କର ଯୋଉ ଡ୍ରେସ୍ ସବୁବେଳେ ମାନେ ଆଇରନ୍ ଫାଇରନ୍ ହେଇଛି, ସବୁବେଳେ ଭାରି କୁର୍ତ୍ତା ଜାମାରେ ଥାଆନ୍ତି ଏବଂ ଖାଇବା ତାଙ୍କର ଯେମିତି, ରହିବା ସେମିତି, ଚାଲିଚଳନ ସେମିତି, ଏବଂ ତାଙ୍କ କମ୍ପୋଜିସନ ସେୟା। ଏବଂ ମୁଁ ବହୁତ ବର୍ଷ ହେଲା ବୁଲୁଭାଇଙ୍କ ସହିତ ମୋର ସମ୍ପର୍କ, ଯାତ୍ରାରୁ କାମ କରିବା, ସେ ଅନେକ ଯାତ୍ରା ବି କାମ କରିଛନ୍ତି, ସିନେମା ତ କରିଛନ୍ତି, ଭଜନ କରିଛନ୍ତି, କ'ଣ ସେ ନ କରିଛନ୍ତି, କେଉଁ ଫିଲ୍ଡରେ ନ କରିଛନ୍ତି, ଏବଂ ଯେଉଁ ଫିଲ୍ଡରେ କାମ କରିଛନ୍ତି ସେ ଫିଲ୍ଡରେ ସେ ସକ୍ସେସ୍ ହେଇଛନ୍ତି। ଦିନ ଥିଲା ଏମିତି ଅମରେନ୍ଦ୍ର ମହାନ୍ତି ଯାତ୍ରା ଜଗତକୁ ଯାଉଛନ୍ତି ମାନେ ଯାତ୍ରାରେ ଚହଳ ପଡ଼ୁଥିଲା ଯେ ଅମରେନ୍ଦ୍ର ମହାନ୍ତି ଆସୁଛନ୍ତି ଗୀତ କରିବାକୁ, ଏବଂ ଲୋକ ଆସିକି ଦାଢ଼ି ହେଇକି ଠିଆ ହେଇକି ଦେଖୁଥିଲେ। ଏବଂ ଯାତ୍ରା ସମୟରୁ ଆମେ କାମ କରିଛୁ, ମୁଁ ମିଶିକିରି ମାନେ ବୁଲୁ ଭାଇ ଯେଉଁ ପାଟିରେ ତାରପୁରରେ କରନ୍ତି, ମୁଁ ବି ତାରପୁରରେ କରେ, ଏମିତି ମିଶିକିରି କାମ କରୁଛୁ। ସବୁବେଳେ ମୋତେ ଦେଖନ୍ତି ଏବଂ ଭାରି ମେଲୋଡ଼ିକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଭଲ ଗୀତକୁ ବହୁତ ପ୍ରଶଂସା କରନ୍ତି। ସେ ଅନେକ ଇଣ୍ଟରଭ୍ୟୁରେ ବି ମୋ ବିଷୟରେ କହିଛନ୍ତି ଯେ ପ୍ରେମାନନ୍ଦଙ୍କର ମେଲୋଡ଼ି ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ଲାଗେ। ତେଣୁ ଏଭଳି ଗୋଟେ ଲୋକକୁ ହରେଇକିରି ଆମେ ବହୁତ ଦୁଃଖିତ ଏବଂ ଭାରି କଷ୍ଟ ଲାଗୁଛି। ଜଷ୍ଟ କିଛି ଦିନ ପୂର୍ବରୁ ମୋତେ ଭୁବନେଶ୍ୱର ତାଙ୍କ ଷ୍ଟୁଡ଼ିଓକୁ ଯାଇଥିଲି, ମୋତେ ସବୁ ବୁଲେଇକି ଦେଖିଲେ, ପ୍ରେମା ଦେଖ ଏ ଷ୍ଟୁଡ଼ିଓ ଏଇଆ, ଏ ବୁଥ୍ ଏଇଆ, ଏମିତି ଏଇଆ, ଏଇଠି କାମ ହେଉଛି, ଏବଂ ସେଇଟା ଭାରି କଷ୍ଟ ଲାଗୁଛି। ମାନେ ଜଷ୍ଟ ଏବେ ଆର୍ଥରକ ସେ ୱାରିଅର ହିସାବରେ ଗୀତ ଗାଇକିରି ଗୋଟା କରୋନାର ବାର୍ତ୍ତା ଦେଉଥିଲେ, ନିହାତି ପୂର୍ବଥର ସେ ୱାରିଅର ହିସାବରେ ଗୀତ ମଧ୍ୟ ଏକ ସଂଯୋଜନା କରିଥିଲେ, କିନ୍ତୁ ଏଥର ଆମେ ତାଙ୍କୁ ହରାଇଛେ, ସେ ଆଉ ନାହାନ୍ତି ଆମ ଗହଣରେ। ବହୁତ ବହୁତ ଧନ୍ୟବାଦ। ବୈଶ୍ୱ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଯୋଡ଼ିଥିଲେ ପ୍ରେମାନନ୍ଦ, ଯିଏକି ତାଙ୍କ ଅନୁଭୂତି ସେୟାର କରୁଥିଲେ ଯେ କିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଅମରେନ୍ଦ୍ର ମହାନ୍ତି, ଯିଏ ରହିଛନ୍ତି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ।
ତାଙ୍କର ଦେହାନ୍ତ ହୋଇଛି। ଆଜି ଭୋର ପ୍ରାୟ 5ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମହାମାରୀ ଭାଇରସ୍ ଆମ ଗହଣରୁ ଆଉ ଏକ ଚିହ୍ନା ମୁହଁକୁ ପୁଣି ଥରେ ଛଡ଼ାଇ ନେଇଛି।